ହଁ ଆସିବେ ପାର୍ଟି ଆମେ ସର୍ବଭାରତୀୟ ଦଳ ସର୍ବଭାରତୀୟ ଦଳରେ ଆମେ ଆମର ଲିଡ଼ର ମାନେ ଆସିବେ ସବୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ କିଏ କିଏ ସାର୍ ଆସୁଛନ୍ତି ସାର୍? ମୁଁ ତ କହିସାରିଛି ଅମିତ ଆମର ଅମିତ ଶାହାଜୀ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଆସିବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆସିବେ ଉତ୍ତରପ୍ରଦେଶର ସିଏମ୍ ଆସିବେ ଆସାମର ସିଏମ୍ ଆସିବେ ଛତିଶଗଡ଼ର ସିଏମ୍ ଆସିବେ ବାକି ଅନ୍ୟାନ୍ୟ ମାନେ ଯେଉଁମାନେ ଉଚିତ ମନେ କରାଯିବ ତାକୁ ପଠାଯିବ ସାର୍ ଯେପରି ଭାବରେ ପରିକଳ୍ପନା ପ୍ରକଳ୍ପ କାଲି ଲୋକାର୍ପଣ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତାକୁ କ'ଣ କହିବେ? ଏ ପୁରୀରେ ଦୁଇଟା ପାଇଖାନା ବନେଇକି ଯଦି କ୍ରେଡିଟ୍ ନେବା ପାଇଁ ନବୀନ ପଟ୍ଟନାୟକ ଚାହୁଁଛନ୍ତି ତ ନିଅନ୍ତୁ ସେଇଟା ସେଇଟା ପୁରୀ କି ଆମର ଯେଉଁ ବିଶ୍ୱାସ ଉପରେ କୌଣସି ପ୍ରକାର ପ୍ରଭାବ ପକାଉ ନାହିଁ ସାମାନ୍ୟ ତମ ଘେରାଟେ ତିଆରି କରିଦେଇକରି ସବୁ ମଠ ମନ୍ଦିରକୁ ଧ୍ୱଂସ କରିଦେଇକରି ଏ ଘେରାଟେ ବନେଇବାର କୌଣସି ଯଥାର୍ଥତା ମୁଁ ହୃଦୟଙ୍ଗମ କରିପାରେ ସାର୍ ଚାଷୀ ସମସ୍ୟା ଦେଖନ୍ତୁ, ଧାନ ମଣ୍ଡିରେ ଯେପରି ଚାଷୀ ସମସ୍ୟା ପଡ଼ିଛି, ଭଦ୍ରକରେ ଯେପରି ଧାନ କଟନୀ ଛଟନୀ ଉପରେ ରହୁଛି, ଭଦ୍ରକଠୁ ଆହୁରି ବିପନ୍ନ ହେଇଛି ସମ୍ବଲପୁର ବରଗଡ଼ କଳାହାଣ୍ଡି ବଲାଙ୍ଗୀର ଭଦ୍ରକରେ ତ ରାଇସ୍ ମିଲ୍ ନାହିଁ ସେଇଟା ବି ତ ଗୋଟେ ବହୁତ ବଡ଼ ସମସ୍ୟା ଭଦ୍ରକର ସମସ୍ୟା ବାଲେଶ୍ୱର ସମସ୍ୟା ଧାନ ବିକ୍ରି ନାହିଁ ଧାନ ଟୋଟାଲ ବିକ୍ରି ନାହିଁ ମାନେ ଡିଷ୍ଟ୍ରିକ୍ସନର କଥା ପଡ଼ିନି ଧାନ ବିକ୍ରି ହେଇପାରୁନି ତ ବହୁତ ଚିନ୍ତାଜନକ ବିଷୟ ମନ୍ତ୍ରୀ କହୁଛନ୍ତି ଏହା ସବୁ ଠିକ୍ ଠାକ୍ ଚାଲିଛି। ଆପଣ ନିଜେ ଦେଖନ୍ତୁ ଗ୍ରାଉଣ୍ଡରେ କ'ଣ କ'ଣ ଅବସ୍ଥା ଅଛି ଆପଣ ନିଜେ ଦେଖିପାରିବେନି ନିଜେ ଦେଖନ୍ତୁ ଗ୍ରାଉଣ୍ଡରେ କେମିତି ସମ୍ବଲପୁର ଅଞ୍ଚଳରେ ପାହାଡ଼ ପରିମାଣରେ ପର୍ବତ ପରିମାଣରେ ଧାନ ପଡ଼ି ରହିଛି ସାର୍ ଏ ଯେଉଁ ମୁଖ୍ୟମନ୍ତ୍ରୀ କାଲି ଯାଉଛନ୍ତି, ତାଙ୍କର ରୋଡ୍ ମ୍ୟାପ୍ କରୁଛନ୍ତି, ଚିଫ୍ ସେକ୍ରେଟାରୀ କେ କେ 50 ପ୍ଲାଟୁନ୍ ଫୋର୍ସ ରହିବ, କିପରି ରହିବ, ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ପୁରା ତଦାରଖ, CCTV କ୍ୟାମେରା, ପୋଲିସ ମୁତୟନ କରାହେଉଛି, ତାକୁ କିପରି ଦେଖୁଛନ୍ତି ସାର୍ ଏହିସବୁ କାମ? ଯଦି ତାଙ୍କର ଲୋକ ସମର୍ଥନ ଅଛି ତ ଏତେ ପୋଲିସର ଆବଶ୍ୟକତା କ'ଣ ଅଛି ସିଧା ଯାଆନ୍ତେ ଦେଖନ୍ତେ ରିଭ୍ୟୁ କରନ୍ତେ କ'ଣ ପ୍ରକଳ୍ପର ଗତି କୁଆଡ଼େ ଗଲା କ'ଣ ନାହିଁ କି ପ୍ରକଳ୍ପ କରିଛନ୍ତି ମୁଁ ତ ଜାଣିନି ଏ ନବୀନ ବାବୁ 24 ବର୍ଷ ବୟସରେ ଗୋଟିଏ କାମ ଓଡ଼ିଶାରେ କ'ଣ କରିଛନ୍ତି ବତେଇ ଦେବେ ବୋଲେ ମୁଁ ଖୁସି ହେବି। ଥ୍ୟାଙ୍କ ୟୁ। ଠିକ ଅଛି, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।